ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସଭିଙ୍କୁ। ଆଜି ମୁଁ ସକାଳୁ ଉଠିଲା ବେଳେ ମୋ ଭାଇ ମୋତେ ଫୋନ୍ କଲା, କହିଲା ଯେ ଆଈଙ୍କର ଡେଥ୍ ହେଇଯାଇଛି, ଆସେ ଜୟଦେବ ବିହାର ଯିବା, ଆଈକୁ ଦେଖା କରି ଆସିବା। ମୁଁ ଏଠୁ ବାହାରିଲି ନୀଳାଦ୍ରି ବିହାରରୁ। ବସ୍କୁ ଅପେକ୍ଷା କରିଥିଲି। ବସ୍ ଆସିଲା, ଆସିକି ବସ୍ରେ ବସିଗଲି। ବସିଗଲି ସକାଳୁ, ବସ୍ ବି ବହୁତ ଫାଙ୍କା ଥିଲା। ମୁଁ ବସିକିରି ବାହାରିଲି ଜୟଦେବ ବିହାର ଠେଇଁ। ଜୟଦେବ ବିହାରରେ ଭାଇ ଥିବ, ଓଭର ବ୍ରିଜ୍ ଉପରେ ଥିଲା, ଆଇଏନ୍ଟି ପାଖରେ ଉପରେ ବ୍ରିଜ୍ ଉପରେ ଭାଇ ଥିଲା। ଭାଇର ମୋର ବସିକି ଗଲୁ। ଏଠି ମାଉସୀ ଘରେ ଆଇଥିଲା ଆଉ ମାଉସୀ ଘରକୁ ଆମେ ବାହାରିଲୁ ଭାଇର ମୋର। ବାଟରେ ଭାଇ ଗୋଟେ ଜାଗା କହିଲା ରହିବା ପାଇଁ, ସେଠି ଟିକେ ଟିଫିନ୍ କରିବାକୁ। ଟିକେ ଭାଇର ମୋର ଟିଫିନ୍ ଏଠି କଲୁ। ଭାଇ ଉପମା ଇଟିଲି ଖାଇଲା, ମୁଁ ବି ଉପମା ଚକୁଳି ଆଣିକି ଖାଇଲି। ଟିକେ ଟିଫିନ୍ କରିସାରି ଆମେ ଭାଇର ମୋର ବାହାରିଲୁ ମାଉସୀ ଘର ଠେଇଁ ଉତ୍ତରା। ଉତ୍ତରା ଆମେ ଯାଇକିରି ପହଞ୍ଚିଗଲୁ ମାଉସୀ ଘର ପାଖରେ। ମାଉସୀ ଘର ଏଠି ପାଖରେ ପହଞ୍ଚିଗଲୁ। ସେଠି ମାଉସୀ ମାମୁଁ ବି ଆସିକି ଥିଲେ, ମାମୁଁ ମଉସା ବସିଥିଲେ। ଆମେ ଆସିକି ପହଞ୍ଚିଲୁ। ଭାଇ ଏଠି ସବୁ ମାମୁଁ କଥାବାର୍ତ୍ତା ହେଉଥିଲେ। ମୁଁ ଟିକେ ଭିତରକୁ ଗଲି ଆଈକି ଟିକେ ଦେଖିବା ପାଇଁ। ମୋ ଇଚ୍ଛା ହେଉଥିଲା ଦେଖିକି ମୁଁ ପଳେଇବି, ମୋର ଡ୍ୟୁଟି ଥିଲା। ଆଈକି ଏଠି ଦେଖିଲି, ମୋତେ ବହୁତ କାନ୍ଦ ଲାଗୁଥାଏ, ଦୁଃଖ ବି ଲାଗୁଥାଏ। ଆଈ ସହିତ ମୁଁ ଛୋଟବେଳୁ ଖେଳି ଆସିଛି। ଆଈକି ଦେଖି ମୁଁ ଟିକେ ଇମୋସନାଲ୍ ହେଇଗଲି, ସ୍ୟାଡ଼୍ ଟିକେ ହେଇଗଲି, ବହୁତ ଦୁଃଖ ଲାଗୁଥାଏ। ଆଈ ଛାଡ଼ିକି ଆମକୁ ପଳେଇଲା। ତାପରେ ମୁଁ ଡ୍ୟୁଟି ଥିଲା, ମାଉସୀ ପୁଅ ଆସିଲା ମୋତେ ଟିକେ ଷ୍ଟାଣ୍ଡରେ ଛାଡ଼ିବାକୁ। ମୁଁ ମୋ ବସ୍ ଧରିକି ମୁଁ ଆସିଗଲି ମାଷ୍ଟର କ୍ୟାଣ୍ଟିନ୍ ଠେଇଁ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ କିଛି ସମୟ ମୁଁ ବସିକିରି ବହୁତ ଦୁଃଖ ବି ଲାଗୁଥାଏ, ସିଆଡ଼େ ବି ଥିଲି। ବସିଲି ଟିକେ ନା କିଛି ସମୟ ବସିକିରି ମୁଁ ଉଠିକି, ତାପରେ ବସ୍ ଆସିଲା, ପଳେଇଲି ମୋ କ୍ଲିନିକ୍ ପାଖକୁ।